ମୋ ବଡ଼ ଦିଦି ବହୁତ ସୁନ୍ଦର ଥିଲେ, କିନ୍ତୁ ସେ କିଛି ଅଧିକ ମୋଟା ଥିଲେ। ଯେତେବେଳେ ତାଙ୍କର ବାହାଘର ହେଲା, ସେତେବେଳେ ମୁଁ ତାଙ୍କ ସାଙ୍ଗରେ ଯିବାକୁ ପଡ଼ିଲା। ସେହି ସମୟରେ ମୁଁ ଭୁଲରେ ମୋ ଦିଦିଙ୍କ କୋଠରୀ ଭିତରେ ଦେଖିଲି ଯେ ମୋ ଜିଜୁ ବହୁତ ନିରାଶ ହୋଇ ବସିଛନ୍ତି। ସେହି ସମୟରେ ମୋର ଓ ତାଙ୍କର ଆଖି ମିଶିଗଲା। ମୁଁ ସେଠାରୁ ବାହାରକୁ ଆସିଲା ମାତ୍ରେ ଜିଜୁ ମୋ ପଛେ ପଛେ ଆସିଗଲେ। ତାପରେ ଜିଜୁ କହିଲେ, ତୁମ ଦିଦିଙ୍କ ଶରୀର ଏତେ ମୋଟା ଯେ ମୁଁ ତାଙ୍କ ସାଙ୍ଗରେ ଖୁବ୍ ଶୀଘ୍ର ଥକି ଯାଉଛି। ତାଙ୍କ ବଦଳରେ ତୁମେ ମୋର ସେବା କର। ମୁଁ ତ କେବଳ ରୀତି ଅନୁସାରେ ମୋ ଦିଦିଙ୍କ ସାଙ୍ଗରେ ଆସିଥିଲି, କିନ୍ତୁ ମୋତେ କେବେ ଅନ୍ଦାଜ ନଥିଲା ଯେ ଏହା ପାଇଁ ମୋତେ ଏତେ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ମୋ ନାମ ରୋଶନୀ, ଆଉ ମୋ ବଡ଼ ଦିଦିଙ୍କ ନାମ ସ୍ୱାତି। ସେ ବହୁତ ମୋଟା ଅଟନ୍ତି। ମୋ ଦିଦି ମୋ ଠାରୁ 4 ବର୍ଷ ବଡ଼, ତେଣୁ ମୁଁ ତାଙ୍କୁ ଦିଦି ଡାକୁଛି। ଯେତେବେଳେ ଦିଦିଙ୍କ ବୟସ 23 ବର୍ଷ ହେଲା, ସେତେବେଳେ ତାଙ୍କର ବାହାଘର ହେଲା। ଦିଦିଙ୍କ ବାହାଘର ଠାରୁ ହିଁ ଜିଜୁ ଓ ଆଧା ଘରୋଇ ଭାଉଜର ଏକ ଅଜଣା ସମ୍ପର୍କୀୟ ଆରମ୍ଭ ହେଲା। ଦିଦିଙ୍କ ବିଦାୟ ସମୟରେ ମୋ ମା ମୋତେ ମୋ ଲୁଗାପଟା ଭର୍ତ୍ତି ଏକ ବ୍ୟାଗ୍ ଦେଇଥିଲେ। ସେ ମୋତେ କହିଥିଲେ, ସ୍ୱାତି ସାଙ୍ଗରେ କାହାକୁ 5 ଦିନ ପାଇଁ ଯିବାକୁ ପଡ଼ିବ। ମୁଁ ଚାହୁଁଛି ତୁମେ ତୁମ ଦିଦିଙ୍କ ସାଙ୍ଗରେ ଯାଅ, କାରଣ ସେ ତୁମକୁ ହିଁ ତାଙ୍କ ସାଙ୍ଗରେ ନେବାକୁ କହୁଛନ୍ତି। ମାଙ୍କ କଥା ଶୁଣି ମୁଁ ମୋ ବ୍ୟାଗ୍ ଉଠେଇଲି ଓ ଜିଜୁଙ୍କ ଗାଡ଼ିରେ ରଖିଦେଲି। ଯେତେବେଳେ ମୁଁ ଦିଦିଙ୍କ ସାଙ୍ଗରେ ବସିବାକୁ ଚାହିଁଲି, ଜିଜୁ ମୋତେ ଘୁରି ଦେଖିଲେ। ତାପରେ ମୁଁ ପାଖ ସିଟ୍ରେ ବସିଗଲି ଓ ଆମେ ଦିଦିଙ୍କ ଶାଶୁଘରେ ପହଞ୍ଚିଗଲୁ। ଦିଦିଙ୍କ ଶାଶୁଘର ତାଙ୍କର ବହୁତ ଧୁମଧାମରେ ସ୍ୱାଗତ କଲେ। ଦିଦିଙ୍କ ବାହାଘରର 2 ଦିନ ପରେ ତାଙ୍କ ଶାଶୁ ଅନ୍ୟ ସହରକୁ ନିଜ ଘରକୁ ଚାଲିଗଲେ। ସେ ତାଙ୍କ ପୁଅର ବାହାଘର ପାଇଁ କିଛି ଦିନ ପାଇଁ ଏହି ସହରକୁ ଆସିଥିଲେ। ଯେତେବେଳେ ବାହାଘର ଠିକ୍ଠାକ୍ ହେଲା, ସେ ନିଜ ଘରକୁ ଚାଲିଗଲେ। ଆଜି ଚତୁର୍ଥୀ ନେଇ ମୋ ବାପା ଆସିଥିଲେ। ସବୁ ଠିକ୍ଠାକ୍ ହେଲା। କିଛି ସମୟ ଦିଦିଙ୍କ ଶାଶୁ ମୋତେ ଠିକ୍ ସେହିଭଳି କହିଥିଲେ ଯେମିତି ମୋ ମା ମୋତେ କହିଥିଲେ। ମୁଁ ମଧ୍ୟ ନିଜ ଘରକୁ ଯିବାକୁ ଲାଗିଲି, କିନ୍ତୁ ଦିଦି ମୋତେ ଅଟକାଇ ଦେଲେ। ସେ ମୋତେ କହିଲେ, ରୋଶନୀ, ତୁମେ ଜାଣିଛ ନା, ମୁଁ ଘରର କୌଣସି କାମ କରିପାରୁନାହିଁ। ମୁଁ ପଢ଼ାଶୁଣା ବ୍ୟତୀତ ଅନ୍ୟ କୌଣସି କାମ କରିପାରୁନାହିଁ। ଘରର କାମରେ ତୁମେ ମୋ ଠାରୁ ଅଧିକ ଚତୁର। ତେଣୁ ତୁମେ ମୋ ପାଖରେ ଆଉ କିଛି ଦିନ ରୁହ। ମୁଁ ଓ ଦିଦି କଥା ହେଉଥିବା ବେଳେ ପଛରୁ ଜିଜୁ ଆସିଗଲେ। ସେ ଦିଦିଙ୍କ ଗଳାରେ ହାତ ରଖି ମୋ ସାଙ୍ଗରେ କଥା ହେବାକୁ ଲାଗିଲେ। ସେ କହିଲେ, ମୋ ନୂଆ ବୋହୂ ଏତେ ଜିଦ୍ କରୁଛି, ତୁମେ କିଛି ଦିନ ରହିଯାଅ। ଗୋଟେ ଥର ମୁଁ ଦିଦିଙ୍କୁ ମନା କରିପାରିଥାନ୍ତି, କିନ୍ତୁ ଜିଜୁଙ୍କ କଥାକୁ ଅସ୍ୱୀକାର କରିବା ମୋତେ ଭଲ ଲାଗିଲା ନାହିଁ। ତେଣୁ ମୁଁ ଦିଦିଙ୍କ ସାଙ୍ଗରେ କିଛି ଦିନ ରହିବାକୁ ନିଷ୍ପତ୍ତି ନେଲି। ମୋ ମାଆଙ୍କୁ ମଧ୍ୟ ଏଥିରେ କୌଣସି ଆପତ୍ତି ନଥିଲା। ସେ ମଧ୍ୟ ଜାଣିଥିଲେ ଯେ ଦିଦି ଘରର କାମ ବହୁତ ଭଲ ନୁହନ୍ତି। ମୋ ମା ମୋତେ ଦିଦିଙ୍କ ସାଙ୍ଗରେ ରହିବାକୁ ଅନୁମତି ଦେଲେ। ତାପରେ ମା ଓ ବାପା ନିଜ ଘରକୁ ଫେରିଗଲେ। ସେହି ସନ୍ଧ୍ୟାରେ ଦିଦି ଓ ଜିଜୁ ବୁଲିବାକୁ ବାହାରକୁ ଗଲେ। ଜିଜୁ ମୋତେ ମଧ୍ୟ ସାଙ୍ଗରେ ଯିବାକୁ କହୁଥିଲେ। ମୁଁ ସେମାନଙ୍କ ମଧ୍ୟରେ କୌଣସି ଅସୁବିଧା ସୃଷ୍ଟି କରିବାକୁ ଚାହୁଁନଥିଲି। ତେଣୁ ମୁଁ ସେମାନଙ୍କ ସାଙ୍ଗରେ ନ ଯାଇ ଘରେ ହିଁ ରହିବା ଠିକ୍ ଭାବିଲି। ଯେତେବେଳେ ଦିଦି ଓ ଜିଜୁ ଘରକୁ ଫେରିଲେ, ସେମାନେ ମୋ ପାଇଁ ବାହାରୁ ଖାଦ୍ୟର ଏକ ପାର୍ସଲ ଆଣିଥିଲେ। ଯେତେବେଳେ ମୁଁ ସେମାନଙ୍କୁ ଦେଖିଲି, ସେମାନଙ୍କ ଯୋଡ଼ି କିଛି ଅଜଣା ଲାଗୁଥିଲା, କାରଣ ଜିଜୁଙ୍କ ଶରୀର ସାଧାରଣ ଥିଲା ଓ ମୋ ଦିଦି ତାଙ୍କଠାରୁ ଅଧିକ ଭାରି ଥିଲା, ମାନେ ବହୁତ ମୋଟା ଥିଲା। ସେହି ରାତିରେ ଦିଦି ଆସିଲା ମାତ୍ରେ ସେ ମୋ ହାତରେ ଖାଦ୍ୟର ପାର୍ସଲ ଦେଲେ। ମୋତେ ବେଶୀ ଭୋକ ଲାଗୁନଥିଲା, ତେଣୁ ମୁଁ ସେହି ପାର୍ସଲଟି ରୋଷେଇ ଘରେ ରଖିଦେଲି ଓ ମୋ କୋଠରୀକୁ ଚାଲିଗଲି। କିଛି ସମୟ ପରେ ମୋତେ ଭୋକ ଲାଗିଲା, ତେଣୁ ରୋଷେଇ ଘରକୁ ଆସି ମୁଁ ପ୍ଲେଟ୍ରେ ଖାଦ୍ୟ ବାହାର କଲି ଓ ଶୀଘ୍ର ଖାଇ ନିଜ କୋଠରୀକୁ ଯିବାକୁ ଲାଗିଲି। ଯେତେବେଳେ ମୁଁ ଦିଦିଙ୍କ କୋଠରୀ ଆଡ଼େ ଗଲି, ତାଙ୍କ କୋଠରୀରୁ କିଛି ଶବ୍ଦ ଶୁଭୁଥିଲା। ମୁଁ ସେଠାରେ ଅଟକିଗଲି, କାରଣ ମୋ ମନରେ ଦିଦିଙ୍କ କୋଠରୀ ଭିତରେ ଝାଙ୍କି ଦେଖିବାର କୌତୂହଳ ଜାଗି ଉଠିଥିଲା। ମୁଁ ଦିଦିଙ୍କ କୋଠରୀ ଭିତରେ ଦେଖିଲି ଯେ ଜିଜୁ ଦିଦିଙ୍କୁ ପ୍ରେମରେ ଧରି ରଖିଛନ୍ତି, କିନ୍ତୁ ଦିଦି ନାକ ଡାକି ଶୋଇପଡ଼ିଛନ୍ତି। ଏମିତି ଲାଗୁଥିଲା ଯେମିତି ଜିଜୁ ଏକାକୀ ଦିଦିଙ୍କ ଠାରୁ ଆନନ୍ଦ ନେଉଛନ୍ତି। ଏହା ଦେଖିବା କିଛି ମଜାଳିଆ ଥିଲା, କିନ୍ତୁ ମୋତେ ଜିଜୁଙ୍କ ପାଇଁ କିଛି ଦୁଃଖ ଲାଗିଲା। ବୋଧହୁଏ ଜିଜୁଙ୍କୁ ଦିଦିଙ୍କ ଠାରୁ ସେହି ସୁଖ ମିଳୁନଥିଲା ଯାହା ପାଇଁ ଜଣେ ପୁରୁଷ ବାହାଘର ହୁଏ। ମୁଁ ଭାବିଲି, ଏମାନଙ୍କ ସାଙ୍ଗରେ ମୋର କ'ଣ କାମ? ଯଦି ଜିଜୁ ବାହାଘର ପାଇଁ ଦିଦିଙ୍କୁ ବାଛିଛନ୍ତି, ତେବେ ସେମାନଙ୍କ ମଧ୍ୟରେ ଯାହା ହେଉଛି ତାହା ସେମାନଙ୍କର ସମସ୍ୟା। ଏହି ସମସ୍ୟାର ସମାଧାନ ସେମାନେ ନିଜେ କରିବେ।
ମୁଁ ମୋ ଦିଦିଙ୍କ କୋଠରୀକୁ ଏଭଳି ଝାଙ୍କି ଦେଖିବା ଉଚିତ ନଥିଲା। ତାପରେ ମୁଁ ଧୀରେ ଧୀରେ ସେମାନଙ୍କ କୋଠରୀର ଦୁଆର ବନ୍ଦ କରି ମୋ କୋଠରୀକୁ ଚାଲିଗଲି। ମୁଁ ଭିତରେ ଯାଇ ଶାନ୍ତିରେ ଶୋଇଗଲି। ପରଦିନ ରାତିରେ ମୋତେ ଜଣା ପଡ଼ିଲା ନାହିଁ ଏବଂ ମୋ ଆଖି ଦିଦିଙ୍କ କୋଠରୀକୁ ଚାଲିଗଲା। ଏବେ ମଧ୍ୟ ଦିଦି ଗଭୀର ନିଦରେ ଶୋଇଥିଲେ। ଜିଜୁ ନିଜ ଶଯ୍ୟାରେ ବସିଥିଲେ। ତାଙ୍କ ମୁହଁରେ ନିରାଶାର ଛାପ ଦେଖାଯାଉଥିଲା। ସେହି ସମୟରେ ହଠାତ୍ ଜିଜୁ ନିଜ କୋଠରୀର ଦ୍ୱାର ଆଡ଼େ ଚାହିଁଲେ। ଆମ ଆଖି ଏକାନ୍ତରେ ମିଶିଗଲା ଓ ମୁଁ ତୁରନ୍ତ ମୋ କୋଠରୀକୁ ଚାଲିଗଲି। ପରଦିନ ସକାଳେ ଜଳଖିଆ ସମୟରେ ମୁଁ ମୋ କୋଠରୀରୁ ବ୍ୟାଗ୍ ନେଇ ଘରକୁ ଯିବା ଉଦ୍ଦେଶ୍ୟରେ ବାହାରକୁ ଆସିଲି। ମୋତେ ଘରକୁ ଯାଉଥିବା ଦେଖି ଦିଦି ମୋତେ ପୁଣି ଅଟକାଇ ଦେଲେ। ତାପରେ ମୁଁ କୌଣସି ଉପାୟରେ ଦିଦିଙ୍କୁ ବୁଝାଇଲି ଯେ ମୋତେ କିଛି ଦିନ ପାଇଁ ଘରକୁ ଯିବାକୁ ପଡ଼ିବ, କାରଣ ମୋର ପରୀକ୍ଷା ହେବାକୁ ଯାଉଛି। ଯେତେବେଳେ ମୁଁ ପରୀକ୍ଷାର କଥା କହିଲି, ଦିଦି ମୋତେ ଅଟକାଇ ପାରିଲେ ନାହିଁ। ଘରକୁ ଯାଇ ସାରିଲା ପରେ ମୁଁ ମୋ ପଢ଼ାଶୁଣାରେ ବ୍ୟସ୍ତ ହୋଇଗଲି। ପରୀକ୍ଷା ହେବାକୁ ଆଉ କିଛି ଦିନ ବାକି ଥିଲା। ମୋତେ ଜଣାପଡ଼ିଲା ନାହିଁ କିପରି ଏହା ହେଲା। ପରୀକ୍ଷା ଶୀଘ୍ର ଶେଷ ହୋଇଗଲା। ତା ପରଦିନ ହିଁ ମୋତେ ଜିଜୁଙ୍କ ଫୋନ୍ ଆସିଲା। ସେ କହିଲେ ଯେ ମୋର ତୁରନ୍ତ ଆବଶ୍ୟକତା ଅଛି। ମୋତେ ତାଙ୍କ ଘରକୁ ଡାକିଛନ୍ତି। ଜିଜୁ କହିଲେ, ତୁମ ଦିଦିଙ୍କୁ ତୁମର ବହୁତ ମନେ ପଡ଼ୁଛି। ସେ ସବୁବେଳେ କାନ୍ଦୁଛନ୍ତି ଓ ତୁମକୁ ଡାକୁଛନ୍ତି। ମୁଁ ତୁରନ୍ତ ମାଆଙ୍କ ସାଙ୍ଗରେ କଥା ହୋଇ ଦିଦିଙ୍କ ଘରକୁ ଚାଲିଗଲି, କାରଣ ସେ ମୋ ବଡ଼ ଦିଦି ଥିଲେ ଓ ମୋତେ ବହୁତ ଭଲ ପାଉଥିଲେ। ଯେତେବେଳେ ମୁଁ ଦିଦିଙ୍କ ଘରକୁ ଆସିଲି, ସେଠାକାର ମାହୋଲ ବହୁତ ଶାନ୍ତ ଥିଲା। ସେହି ରାତିରେ ମୁଁ ମଜାକରେ ଜିଜୁଙ୍କ ଗଳାରେ ହାତ ରଖିଲି, ଯାହାଫଳରେ ଦିଦି ସହଜରେ ରାଗିଯାଇ ମାହୋଲ କିଛି ହାଲକା ହେବ। କିନ୍ତୁ ମୁଁ ଜିଜୁଙ୍କର ଏତେ ନିକଟତର ଥିବା ଦେଖି ଦିଦିଙ୍କୁ ଆଦୌ ରାଗ ଲାଗିଲା ନାହିଁ। ସେ ଆମକୁ ଅଣଦେଖା କରି ରୋଷେଇ ଘରକୁ ଚାଲିଗଲେ। ସେହି ରାତିରେ ମୋ କୋଠରୀର ଝରକାରୁ ଧୂଆଁର ଗନ୍ଧ ଆସୁଥିଲା। ସେହି ଗନ୍ଧ କାରଣରୁ ମୁଁ ଘରୁ ବାହାରକୁ ବଗିଚା ଆଡ଼େ ଗଲି। ବାହାରେ ଦେଖିଲି ଜିଜୁ ଏକ ଚୌକିରେ ବସି ସିଗାରେଟ୍ ପିଉଛନ୍ତି। ମୁଁ ତାଙ୍କ ପାଖକୁ ଯାଇ ତାଙ୍କ ହାତରୁ ସିଗାରେଟ୍ କାଢ଼ି ଏକ ପାଶକୁ ଫୋପାଡ଼ି ଦେଲି। ମୁଁ ଜିଜୁଙ୍କୁ କହିଲି, ଜିଜୁ, ସବୁ ଠିକ୍ ଅଛି ନା? ମୁଁ ଆପଣଙ୍କୁ ଏମିତି କରୁଥିବାର ଆଗରୁ କେବେ ଦେଖିନାହିଁ। କିଛି ସମୟ ପର୍ଯ୍ୟନ୍ତ ଜିଜୁ ମୋ ପ୍ରଶ୍ନର କୌଣସି ଉତ୍ତର ଦେଲେ ନାହିଁ। ହଠାତ୍ ସେ ମୋ ହାତ ଧରି ଘର ଭିତରକୁ ନେଇଗଲେ। ଘରେ ପହଞ୍ଚି ସେ ମୋତେ ତାଙ୍କ କୋଠରୀ ଆଡ଼େ ନେଲେ। ତାଙ୍କ କୋଠରୀରେ ପହଞ୍ଚିଲେ ମୁଁ ବୁଝିଗଲି ସେ ମୋତେ କ'ଣ ଦେଖାଇବାକୁ ଚାହୁଁଛନ୍ତି। ତାପରେ ଆମେ ଦୁହେଁ ତାଙ୍କ କୋଠରୀରୁ ବାହାରକୁ ଆସିଲୁ। ଜିଜୁ ମୋତେ କହିଲେ, ଏବେ ଆମ ବାହାଘରକୁ 1 ମାସ ହେଲା। ତୁମ ଦିଦିଙ୍କୁ ତାଙ୍କ ସ୍ୱାମୀ ସାଙ୍ଗରେ ସମୟ କାଟିବା ତ ଦୂରର କଥା, ସେ ତ ଦିନ ରାତି ଶୋଇ ରହୁଛନ୍ତି। ମୁଁ ଜିଜୁଙ୍କୁ କହିଲି, ଜିଜୁ କିଛି ବିଶ୍ରାମ କରନ୍ତୁ। ତାପରେ ମୁଁ କହିଲି, ଆସନ୍ତୁ ଇଣ୍ଟରନେଟ୍ରେ କିଛି ଖୋଜନ୍ତୁ। ଆମେ ଇଣ୍ଟରନେଟ୍ରେ ଖୋଜିଲୁ ଯେ ପତ୍ନୀକୁ କିପରି ପ୍ରଭାବିତ କରାଯାଏ। କିଛି ଭିଡ଼ିଓରେ ଅନେକ ଜିନିଷ ଦେଖାଗଲା। ସେ ଭିଡ଼ିଓ ଦେଖି ଜିଜୁ କହିଲେ, କାଲିଠାରୁ ମୁଁ ତୁମ ଦିଦିଙ୍କ ସାଙ୍ଗରେ ଏହା ଆରମ୍ଭ କରିବି। ପରଦିନ ସେ ଦିଦିଙ୍କ ପାଇଁ ନୂଆ ଲୁଗା ଆଣିଲେ। ଯେଉଁ କାମ ସେମାନେ କେବଳ ନିଜ ପତି ପତ୍ନୀ ପାଇଁ କରିବା ଉଚିତ ଥିଲା, ସେହି କାମ ସେ ମୋ ପାଇଁ କରୁଥିଲେ। ସେ ଦିଦିଙ୍କ ସାଙ୍ଗରେ ମୋ ପାଇଁ ମଧ୍ୟ କିଛି ଲୁଗା କିଣିଥିଲେ। ସେ ଯାହା ନୂଆ ଜିନିଷ ଦିଦିଙ୍କ ପାଇଁ ଆଣୁଥିଲେ, ସେ ମୋ ପାଇଁ ମଧ୍ୟ ଆଣୁଥିଲେ। ସେ ନିଜ ପତ୍ନୀକୁ ପ୍ରଭାବିତ କରିବାକୁ ଚାହୁଁଥିଲେ, ଦିଦିଙ୍କୁ ମନୋଭାବରେ ଆଣିବାକୁ ଚାହୁଁଥିଲେ, କିନ୍ତୁ ମୋତେ ଲାଗୁଥିଲା ଯେ ଜିଜୁ ମୋତେ ହିଁ ପ୍ରଭାବିତ କରୁଛନ୍ତି। ଏହିପରି ଦିଦି ଓ ଜିଜୁଙ୍କ ମଧ୍ୟରେ ମଧ୍ୟରାତ୍ରିରେ ଏକ ଛୋଟ କାରଣରୁ ଝଗଡ଼ା ହେଲା। ମୁଁ ମୋ ମା ବାପାଙ୍କୁ ସେମାନଙ୍କ ମଧ୍ୟରେ ଝଗଡ଼ା ବିଷୟରେ କିଛି କହିଲି ନାହିଁ। ଦିଦି ମଧ୍ୟ ଘରେ ମା ବାପାଙ୍କୁ ଫୋନ୍ କରି କିଛି କହିନଥିଲେ। ଏହି ଝଗଡ଼ାକୁ 4 ଦିନ ହେଲା, କିନ୍ତୁ ଏବେ ମଧ୍ୟ ସେମାନଙ୍କ ଝଗଡ଼ା ଶେଷ ହୋଇନଥିଲା। ତାପରେ ସେମାନଙ୍କ ଘରେ ମୋ ଦିଦିଙ୍କ ବୟସର ଏକ ଝିଅ ଆସିଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ସେ ମୋ ସାମ୍ନାରେ ହିଁ ଦୁହିଁଙ୍କୁ ବୁଝାଇଲା। ସେହି ଝିଅ ଆସିବା ପରେ ମୁଁ ଦେଖିଲି ଯେ ସେମାନଙ୍କ ମଧ୍ୟରେ ଝଗଡ଼ା କିଛି କମିଗଲା। ମୁଁ ଦିଦିଙ୍କୁ ପଚାରିଲି, ସେ ଝିଅଟା କିଏ? ତାପରେ ସେ କହିଲା, ଏହା ତମ ଜିଜୁଙ୍କ ଭଉଣୀ। କିଛି ଦିନ ଆଗରୁ ଯେତେବେଳେ ତୁମେ ଏଠାରେ ନଥିଲ, ସେତେବେଳେ ମଧ୍ୟ ଆମର ଝଗଡ଼ା ହୋଇଥିଲା। ସେହି ସମୟରେ ସେ ଘରକୁ ଆସି ଆମ ଝଗଡ଼ା ଶେଷ କରାଇଥିଲେ। ସେ ମଧ୍ୟ ବାହାଘର କରିଛି। ସେମାନଙ୍କ ମଧ୍ୟରେ ଝଗଡ଼ା ମୋ ପାଇଁ ବହୁତ ଅଧିକ ଥିଲା। ଏହିପରି ପରଦିନ ଜିଜୁ ରୋଜ ପରି ବାହାରେ ବୁଲି ଘରକୁ ଫେରିଲେ। ଆସିଲା ମାତ୍ରେ ସେ ଦିଦିକୁ କହିଲେ, ସ୍ୱାତୀ, ଆଜି ମୋ ପିଠିରେ ମାଲିସ କରିଦିଅ। ବୁଲୁଥିବା ସମୟରେ ମୁଁ ପଡ଼ିଗଲି ଓ ଆଘାତ ଲାଗିଛି। କିନ୍ତୁ ଦିଦି ଜିଜୁଙ୍କୁ ଆଦୌ ଧ୍ୟାନ ଦେଲେ ନାହିଁ। ସେ ମୋତେ କହିଲେ, ଦେଖ ତୁମ ଜିଜୁ କ'ଣ କହୁଛନ୍ତି। ଏବେ ମଧ୍ୟ ଦିଦିଙ୍କ ଧ୍ୟାନ ପୁରାପୁରି ତାଙ୍କ ମୋବାଇଲରେ ଥିଲା। ତାପରେ ମୁଁ ଜିଜୁଙ୍କ ପଛରେ ତାଙ୍କ କୋଠରୀକୁ ଗଲି। ସେ ମୋ ସାମ୍ନାରେ ବିନା ସାର୍ଟରେ ଶଯ୍ୟାରେ ଶୋଇଥିଲେ।
ମୁଁ ତାଙ୍କ ପିଠିରେ ତେଲ ମାଲିସ କରିବାକୁ ଲାଗିଲି। ଯେତେବେଳେ ମୋ ହାତ ତାଙ୍କ ପିଠିରେ ପଡ଼ିଲା, ଜିଜୁ ମୋ ପ୍ରଶଂସା କରିବାକୁ ଲାଗିଲେ। ଏବେ ସ୍ୱାତୀ ନିଜ ଜିଜୁଙ୍କୁ ନିଜର ସାଙ୍ଗ ଭାବେ ଦେଖିବାକୁ ଆରମ୍ଭ କଲା। ତାଙ୍କ ଦୃଷ୍ଟିକୋଣ ଧୀରେ ଧୀରେ ବଦଳିବାକୁ ଲାଗିଲା। ଆଉ ଏହା ସବୁ ସେହି ରିଲ୍ସ ଦେଖିବାର ପ୍ରଭାବ ଥିଲା। ପରଦିନ ସକାଳେ ସ୍ୱାତୀ ଗୁସ୍ସାରେ ନିଜ ଅଫିସକୁ ଯାଉଥିଲା। ତାଙ୍କର ନୂଆ ଚାକିରି ଲାଗିଥିଲା, କିନ୍ତୁ ତାଙ୍କ ଓ ଜିଜୁଙ୍କ ମଧ୍ୟରେ ଝଗଡ଼ା ବଢ଼ି ଚାଲିଥିଲା। ରୋଶନୀ ଏହି ଝଗଡ଼ାର କାରଣ ଜାଣିବାକୁ ଚାହୁଁଥିଲା। ସେହି ରାତିରେ ସେ ଗୁପ୍ତରେ ସ୍ୱାତୀ ଓ ଜିଜୁଙ୍କ କମରାରେ ଦେଖିବାକୁ ଗଲା। ସେମାନଙ୍କ ମଧ୍ୟରେ କିଛି ବ୍ୟକ୍ତିଗତ କଥାବାର୍ତ୍ତା ଚାଲୁଥିଲା। ଜିଜୁ ସ୍ୱାତୀଙ୍କ ଠାରୁ ସେହି ସୁଖ ପାଉନଥିଲେ ଯାହା ସେ ଚାହୁଁଥିଲେ। ସ୍ୱାତୀଙ୍କ ମୋଟା ଶରୀର ହିଁ ଏହାର ମୂଳ କାରଣ ଥିଲା। ରୋଶନୀ ଏହା ଶୁଣି ଆଶ୍ଚର୍ଯ୍ୟ ହେଲା, କିନ୍ତୁ ସେ ମଧ୍ୟ ଲକ୍ଷ୍ୟ କଲା ଯେ ଜିଜୁଙ୍କ ନଜର ଧୀରେ ଧୀରେ ତାଙ୍କ ଆଡ଼କୁ ମୋଡ଼ୁଛି। ପରଦିନ ସକାଳେ ସ୍ୱାତୀ ଅଫିସକୁ ଯିବାବେଳେ ହଠାତ୍ କାନ୍ଦିବାକୁ ଲାଗିଲା। ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ଜିଜୁ ତୁରନ୍ତ ଡାକ୍ତରଙ୍କୁ ଡାକିଲେ। ଡାକ୍ତର ପରୀକ୍ଷା କରି ଜଣାଇଲେ ଯେ ସ୍ୱାତୀ ଗର୍ଭବତୀ। ଏହି ଖବର ଶୁଣି ଜିଜୁଙ୍କ ମୁହଁରେ ଖୁସି ଓ ଚିନ୍ତା ଦୁଇଟା ଦେଖାଗଲା। କିନ୍ତୁ ସ୍ୱାତୀ ବହୁତ ଖୁସି ଥିଲେ। ତାଙ୍କୁ ଏବେ ଆରାମର ଆବଶ୍ୟକତା ଥିଲା, କିନ୍ତୁ ସେ ତାଙ୍କ ଚାକିରି ଛାଡ଼ି ନଥିଲେ। ସ୍ୱାତୀ ଏବେ ରୋଶନୀକୁ ମିଠା ମିଠା କଥା କହିବାକୁ ଆରମ୍ଭ କଲେ। ସେ ରୋଶନୀକୁ କହିଲେ, ରୋଶନୀ, ଏବେ ତୁମେ ମୋ ସହ ସାଙ୍ଗରେ ମୋ ଜିଜୁଙ୍କର ମଧ୍ୟ ଯତ୍ନ ନେବାକୁ ପଡ଼ିବ। ମୋର ଧ୍ୟାନ ଏବେ ମୋ ପିଲା ଉପରେ ଅଧିକ ରହିବ, ତେଣୁ ତୁମେ ଜିଜୁଙ୍କର ଆବଶ୍ୟକତାର ଖ୍ୟାଲ ରଖିବ। ଏହା ଶୁଣି ଜିଜୁଙ୍କ ମୁହଁରେ ଏକ ଅଲଗା ମୁସ୍କାନ ଖେଳିଗଲା। ସେହି ରାତିରେ ସ୍ୱାତୀ ନିଜ କମରାରେ ଶୋଇପଡ଼ିଲା। ତାପରେ ଜିଜୁ ରୋଶନୀଙ୍କ କମରାକୁ ଆସିଲେ। ସେ କହିଲେ, ରୋଶନୀ, ତୁମ ଦିଦି ଯେମିତି କହିଛନ୍ତି, ଏବେ ତୁମେ ମୋର ଯତ୍ନ ନେବାକୁ ପଡ଼ିବ। ଆଜି ମୋ ପିଠିରେ ଟିକେ ଯନ୍ତ୍ରଣା ହେଉଛି, ତୁମେ ମୋତେ ମାଲିସ କରିଦିଅ। ରୋଶନୀ ତୁରନ୍ତ ଜିଜୁଙ୍କ ପିଠିରେ ମାଲିସ କରିବା ଆରମ୍ଭ କଲା। ମାଲିସ କରୁଥିବା ସମୟରେ ଜିଜୁ କହିଲେ, ମୁଁ ଯେତେବେଳେ ତୁମକୁ ଓ ତୁମ ଦିଦିଙ୍କୁ ଦେଖୁଛି, ମୋତେ ଲାଗୁଛି ଯେ ତୁମେ ହିଁ ମୋର ସ୍ତ୍ରୀ ହେବା ଉଚିତ ଥାନ୍ତା। ତୁମେ ଜାଣିଛ ଏକ ସ୍ତ୍ରୀର ମହତ୍ଵ କ'ଣ? ଏହି କଥା ଶୁଣି ରୋଶନୀର ମନରେ ଏକ ଅଜଣା ଉତ୍ତେଜନା ଜାଗିଲା। ସେ ଜିଜୁଙ୍କୁ ରାଗିବାକୁ ଚାହୁଁଥିଲା, କିନ୍ତୁ ତାଙ୍କ କଥା ତାକୁ ଖୁସି କରୁଥିଲା। ତାଙ୍କ ମୁହଁରେ ଏକ ଲୁକାୟିତ ମୁସ୍କାନ ଖେଳିଗଲା। ସେ ସେହି ରାତି ଘଣ୍ଟା ଘଣ୍ଟା ଧରି ମୋବାଇଲରେ ପ୍ରେମପୂର୍ଣ୍ଣ ରିଲ୍ସ ଦେଖିଲା। ଆଉ ତାଙ୍କ ମନରେ ଜିଜୁଙ୍କ ଚିତ୍ର ବାରମ୍ବାର ଆସୁଥିଲା। କିଛି ଦିନ ପରେ ଏକ ଦିନ ଦିନରେ ରୋଶନୀ ଓ ଜିଜୁ ଘରେ ଏକୁଟିଆ ଥିଲେ। ରୋଶନୀ ଜିଜୁଙ୍କ କମରାକୁ ଗଲା। ଖୋଲାଖୋଲି କଥା ହେବାକୁ ଆରମ୍ଭ କଲା। ସେ ପଚାରିଲା, ଜିଜୁ, ଏବେ ଆପଣ ଦିଦିଙ୍କ ମଧ୍ୟରେ ସବୁ ଠିକ୍ ଅଛି ତ? ଏହି ପ୍ରଶ୍ନ ଶୁଣି ଜିଜୁଙ୍କ ମୁହଁ ଝୁଣ୍ଟି ପଡ଼ିଲା। ସେ କହିଲେ, ରୋଶନୀ, ମୁଁ ତୁମ ଦିଦିଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କଠାରୁ ଖୁସି ନାହିଁ। ମୁଁ ଏହା ତୁମ ମା ବାପାଙ୍କୁ କହିପାରିବି ନାହିଁ, କିନ୍ତୁ ତୁମର କହିବାରେ ମୋତେ କୌଣସି ଲାଜ ନାହିଁ। କଥାବାର୍ତ୍ତା ଚାଲୁଥିବା ବେଳେ ରୋଶନୀର ହାତରୁ ମୋବାଇଲ ଖସି ପଡ଼ିଲା। ସେ ମୋବାଇଲ ଉଠାଇବାକୁ ନଇଁ ପଡ଼ିଲା ବେଳେ ତାଙ୍କ ଓଢ଼ଣୀ ଖସିଗଲା। ଜିଜୁ ତାଙ୍କ ଓଢ଼ଣୀ ଉଠାଇ ତାଙ୍କୁ ପିନ୍ଧାଇଲେ, ଆଉ ତାଙ୍କ ସ୍ପର୍ଶ ଅଲଗା ଲାଗିଲା। ରୋଶନୀ ଜିଜୁଙ୍କୁ ଏକ ଗ୍ଲାସ ଥଣ୍ଡା ପାଣି ଆଣିବାକୁ କହିଲା। ଜିଜୁ ପାଣି ଆଣିଲେ ଓ ନିଜ ହାତରେ ତାଙ୍କୁ ପିଆଇଲେ। ପାଣି ପିଉଥିବା ବେଳେ କିଛି ଥଣ୍ଡା ପାଣି ରୋଶନୀଙ୍କ ଶରୀର ଉପରେ ଖସି ପଡ଼ିଲା। ଏହା ଦେଖି ଜିଜୁ ଆହୁରି ନିକଟକୁ ଆସିଲେ। ସେ କହିଲେ, ସାଲି ମଧ୍ୟ ଅଧା ଘରୋଇ ହୋଇଥାଏ। ରୋଶନୀ ଜବାବ ଦେଲା, ମୁଁ ନିଜକୁ କାହା ଉପରେ ହାବି ହେବାକୁ ଦେବି ନାହିଁ। ମୁଁ ପୂର୍ଣ୍ଣ ରୂପେ ମୋ ସ୍ୱାମୀର ହେବାକୁ ଚାହୁଁଛି। ଜିଜୁ ମୁସ୍କୁରାଇ କହିଲେ, ମୁଁ ସବୁବେଳେ ତୁମକୁ ଏହି ଅଧିକାର ଦେବାକୁ ଚାହୁଁଥିଲି, କିନ୍ତୁ ତୁମର ମନ କଥା ଜାଣିପାରି ନଥିଲି। ରୋଶନୀ କହିଲା, ମୁଁ ଆପଣଙ୍କୁ ସେହି ଅଧିକାର ଦେଉଛି ଯାହା ଆପଣ ଚାହୁଁଛନ୍ତି। ଏହା ଶୁଣି ଜିଜୁ ତାଙ୍କ କାନ୍ଧରେ ହାତ ରଖିଲେ ଓ ତାଙ୍କୁ ବିଛଣା ଉପରେ ଡାକିନେଲେ। ଘରେ କେହି ନଥିଲେ, ତେଣୁ ଜିଜୁ ଦୁଆର ବନ୍ଦ କରିନେଲେ। ରୋଶନୀ ନିଜକୁ ଜିଜୁଙ୍କୁ ସମର୍ପଣ କରିବାକୁ ଆରମ୍ଭ କରିଥିଲା। କିଛି ସମୟ ରୋମାନ୍ସ ପରେ ଜିଜୁ ଆହୁରି ଆଗେଇବାକୁ ଯାଉଥିଲେ। ହଠାତ୍ ଦୁଆର ପାଖରେ ଜିଜୁଙ୍କ ତଥାକଥିତ ଭଉଣୀ ନୈନା ଠିଆ ହୋଇଥିଲା। ସେମାନଙ୍କୁ ଏକାଠି ଦେଖି ନୈନାର ମୁହଁ ଲାଲ ହୋଇଗଲା। ସେ ଜିଜୁଙ୍କୁ କହିଲା, ଅମନ, ତୁମେ କ'ଣ କରୁଛ? ରୋଶନୀ ତୁରନ୍ତ ଜବାବ ଦେଲା, ତୁମେ କ'ଣ ଅମନଙ୍କ ସ୍ତ୍ରୀ ଯେ ଏତେ ବଡ଼ ପ୍ରଶ୍ନ ପଚାରୁଛ? ଆମ ମଧ୍ୟରେ ଯାହା ହେଉଛି ତାହା ଆମ ଉଭୟଙ୍କ ସହମତିରେ ହେଉଛି। ରୋଶନୀ ନୈନାକୁ କମରାରୁ ବାହାରକୁ ଠେଲି ଦେଲା ଓ ଦୁଆର ବନ୍ଦ କରିବାକୁ ଯାଉଥିଲା, କିନ୍ତୁ ନୈନା ଦୁଆରକୁ ଠେଲି ପୁଣି ଭିତରକୁ ଆସିଲା ଓ ଅମନଙ୍କ କଲର ଧରିଲା।
ନୟନା ଅମନଙ୍କ ସହ ଯାହା କରୁଥିଲା ତାହା ସ୍ୱାତି ଶୁଣୁଥିଲା। ରୋଶନୀ ଜାଣିଥିଲା ଯେ ନୈନା ଅମନଙ୍କ ଭଉଣୀ ନୁହେଁ, ବରଂ ତାଙ୍କ ପ୍ରଥମ ସ୍ତ୍ରୀ। ଅମନ ଓ ନୈନା ପ୍ରେମ ବିବାହ କରିଥିଲେ, କିନ୍ତୁ ନୈନାର ଦୁର୍ବଳ ଶରୀର ହେତୁ ସେମାନଙ୍କର କୌଣସି ପିଲା ହୋଇନଥିଲା। ଏହି କାରଣରୁ ଅମନ ସ୍ୱାତିଙ୍କ ସହ ବିବାହ କରିଥିଲେ, ଯାହାଙ୍କ ମୋଟା ଶରୀର ହେତୁ ସେ ଜଲ୍ଦି ଗର୍ଭବତୀ ହେବେ ବୋଲି ସେ ଭାବିଥିଲେ। ଅମନ ସବୁବେଳେ ସ୍ୱାତିଙ୍କ ଶରୀରକୁ ଘୃଣା କରୁଥିଲେ, ଆଉ ଏହା ହିଁ ସେମାନଙ୍କ ଝଗଡ଼ାର ମୂଳ କାରଣ ଥିଲା। ନୈନା ଯେତେବେଳେ ଘରକୁ ଆସୁଥିଲା, ସେ ଅମନକୁ ସ୍ୱାତିଙ୍କ ସହ ଭଲ ବ୍ୟବହାର କରିବାକୁ ବୁଝାଉଥିଲା। ଯେପର୍ଯ୍ୟନ୍ତ ସ୍ୱାତି ସେମାନଙ୍କ ପିଲାକୁ ଜନ୍ମ ନ ଦିଅନ୍ତି, ଅମନ ଓ ନୈନା ସ୍ୱାତିଙ୍କୁ କେବଳ ଏକ ଉପକରଣ ଭାବେ ବ୍ୟବହାର କରୁଥିଲେ। ରୋଶନୀ ଏହା ସବୁ ଜାଣିଥିଲା। ସେ ଅମନ ଓ ନୈନାଙ୍କ ମେସେଜ ଓ ଫୋନ କଥାବାର୍ତ୍ତା ଦେଖିଥିଲା। ସେ ସ୍ୱାତିଙ୍କୁ ଏହାସବୁ କହିଥିଲା, କିନ୍ତୁ ସ୍ୱାତି ତାଙ୍କ ଉପରେ ବିଶ୍ୱାସ କରିନଥିଲେ। ଏହି କାରଣରୁ ରୋଶନୀ ଏକ ଜାଲ ବୁଣିଥିଲା। ସେ ଜାଣିଶୁଣି ଅମନକୁ ତାଙ୍କ ନିକଟକୁ ଡାକିଥିଲା ଓ ଏକ ରିଲେସନସିପ୍ ଗଢ଼ିବାକୁ ଚେଷ୍ଟା କରିଥିଲା। ସେ ଜାଣି ବୁଝି ଅମନକୁ ପାଣି ଆଣିବାକୁ ପଠାଇଥିଲା ଓ ସେହି ସମୟରେ ନିଜ ମୋବାଇଲରେ ସ୍ୱାତି ଓ ନୈନାଙ୍କୁ ଭିଡ଼ିଓ କଲ୍ କରିଥିଲା। ସେ ନିଜ ମୋବାଇଲକୁ ଏକ କୋଣରେ ଲୁଚାଇ ରଖିଥିଲା, ଯାହା ସେମାନଙ୍କ ମଧ୍ୟରେ ହେଉଥିବା ସବୁ କଥା ରେକର୍ଡ ହେଉଥିଲା। ନୈନା ଅମନକୁ ଏଭଳି ଅବସ୍ଥାରେ ଦେଖି ଦୌଡ଼ି ଘରକୁ ଆସିଥିଲା। ସ୍ୱାତି ମଧ୍ୟ ରୋଶନୀକୁ କହିଲା, ମୁଁ ତୁମକୁ ଅମନଙ୍କ ସହ କିଛି ଥର ଦେଖିଥିଲି ଓ ତୁମକୁ ଭୁଲ ବୁଝିଥିଲି, କିନ୍ତୁ ମୁଁ ଜାଣିନଥିଲି ଯେ ତୁମେ ମୋ ପାଇଁ ଏତେ ବଡ଼ ଜାଲ ବୁଣୁଛ। ତୁମ କାରଣରୁ ମୋ ଜୀବନ ବର୍ବାଦ ହେବାରୁ ବଞ୍ଚିଗଲା। ସ୍ୱାତି ଅମନ ଓ ନୈନାଙ୍କ ନାମରେ ପୁଲିସରେ ରିପୋର୍ଟ କରିଥିଲେ, ଆଉ ପୁଲିସ ଉଭୟଙ୍କୁ ଗିରଫ କରିନେଲେ। କିଛି ମାସ ପରେ ସ୍ୱାତି ଏକ ସୁନ୍ଦର ପୁଅକୁ ଜନ୍ମ ଦେଲା, ଯାହାର ନାମ ରଖାହେଲା ଆରବ। ଆରବ 10 ମାସର ହେବା ବେଳକୁ ସ୍ୱାତିଙ୍କ ପାଇଁ ଏକ ନୂଆ ପୂର୍ଣ୍ଣ ସମ୍ପର୍କରେ ପ୍ରସ୍ତାବ ଆସିଲା। ତାଙ୍କ ନାମ ଥିଲା ବିକ୍ରମ, ଜଣେ ସଚ୍ଚୋଟ ଓ ବୁଝାଳି ବ୍ୟକ୍ତି, ଯାହାର ପତ୍ନୀଙ୍କର ମୃତ୍ୟୁ ହୋଇସାରିଥିଲା। ବିକ୍ରମ ସ୍ୱାତିଙ୍କୁ ଓ ତାଙ୍କ ପୁଅ ଆରବକୁ ସେମାନଙ୍କ ଅବସ୍ଥାରେ ସ୍ୱୀକାର କଲେ। ସ୍ୱାତି ଏଥର କୌଣସି ତରବରା ନ କରି ବିକ୍ରମଙ୍କ ସହ ସମୟ ବିତାଇଲେ, ତାଙ୍କୁ ବୁଝିଲେ ଓ ନିଶ୍ଚିତ କଲେ ଯେ ସେ ଓ ଆରବ ଏକ ନିରାପଦ ଓ ପ୍ରେମପୂର୍ଣ୍ଣ ସମ୍ପର୍କରେ ରହିବେ। ଶେଷରେ ସ୍ୱାତି ବିକ୍ରମଙ୍କ ସହ ବିବାହ କଲେ, ଆଉ ବିକ୍ରମ ଆରବକୁ ନିଜ ପୁଅ ଭାବେ ଗ୍ରହଣ କଲେ। ଏକଦିନ ସ୍ୱାତି ଓ ରୋଶନୀ ଛାତ ଉପରେ ଚା ପିଉଥିବା ବେଳେ ସ୍ୱାତି ରୋଶନୀକୁ କହିଲେ, ରୋଶନୀ, ତୁମେ ମୋ ପାଇଁ ଯାହା କରିଛ ତାହା ମୁଁ କେବେ ଭୁଲିବି ନାହିଁ। ତୁମ କାରଣରୁ ମୁଁ ଅମନ ଓ ନୈନାଙ୍କ ସତ୍ୟତା ଜାଣିପାରିଲି। ତୁମେ ମୋ ଜୀବନକୁ ବର୍ବାଦ ହେବାରୁ ବଞ୍ଚାଇଲ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ପ୍ରେମ ଓ ବିଶ୍ୱାସ ସଚ୍ଚୋଟତା ଅତ୍ୟନ୍ତ ଜରୁରୀ। ଯିଏ ଆମକୁ ଆମ ଅବସ୍ଥାରେ ସ୍ୱୀକାର କରେ, ସେ ହିଁ ଆମର ସତ ସାଙ୍ଗ। ବିବାହ କେବଳ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ନୁହେଁ, ଦୁଇ ପରିବାର ମଧ୍ୟରେ ସମ୍ପର୍କ ଗଢ଼େ। ତେଣୁ କାହାକୁ ଧୋକା ଦେବା ପୂର୍ବରୁ ଦୁଇଥର ଭାବିବା ଉଚିତ। ଆଶା କରୁଛି ଏହି କାହାଣୀ ଆପଣଙ୍କୁ ପସନ୍ଦ ହେବ। ଯଦି କାହାଣୀ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଅପଡେଟ୍ ପାଇଁ ନୋଟିଫିକେସନ୍ ବେଲକୁ ନିଶ୍ଚିନ୍ତ ଦବାନ୍ତୁ। ରହୁଛି, ଧନ୍ୟବାଦ।